କେବଳ ଦୁଇଟା ଅକ୍ଷରରେ ସମାହାର ନୁହଁ, ବାପାର ଶବ୍ଦ ଦୁଇଟା ଅକ୍ଷରରେ ସମାହାର। ଯାହାର ବାପା ନାହିଁ ସେ ଜାଣିଛି ବାପା କ'ଣ। ବାପା ସାଙ୍ଗରେ ଥିଲେ ସ୍ୱର୍ଗକୁ ମାତ୍ର ଦୁଇ ହାତ। ବାପା ପାଖରେ ଥିଲେ ବଜାରର ସବୁ ଖେଳନା। ସେତିକି ବାଟ ଗୋଟେ ଛୁଆକୁ କାଖରେ କାଖେଇକି ନେଇଯାଏ, ସେତିକି ବାଟ ତା ଆଖି ଦେଖିପାରେ। କିନ୍ତୁ ବାପା କାନ୍ଧରେ ବସେଇ ସେତିକି ବାଟ ନେଇଯାଏ, ସେତିକି ବାଟ ତା ଆଖି ପାଏ। ପିଲାଦିନେ ମୁଁ ସବୁ ଶୁଣିଛି ବାପୁ, ମୁଁ କିଛି ଭୁଲିନି, କିଛି ଭୁଲିନି। ତୋ କଥା ଶୁଣି ମୋତେ ଭାରି ମୋ ଝିଅ କଥା ମନେ ପଡୁଛି। ମୋ ଚାକିରି ଚାଲିଗଲା, ମୋ ଘରକୁ ଫେରି ଆସି ଦେଖିଲି ଯେ ମୋ ପୁଅ ଝିଅ ଆଉ ନାହାନ୍ତି। ଏକଥା ଦେଖି ମୁଁ ମୁଖ ପାଲଟି ଗଲି। ମୋତେ ଥରଟିଏ ବାପା ବୋଲି ଡାକିବୁ? ମୋତେ ଥରଟିଏ ବାପା ବୋଲି ଡାକ। ତୋ ମୁହଁରୁ ବାପା ଡାକ ଶୁଣିବାକୁ ମୋର କାହିଁକି ଇଚ୍ଛା କରୁଛି ବାବୁ? କଣ ପାଇଁ? ମୁଁ ତ ଗୋଟେ ଅନ୍ଧୁଣୀ, ମୋତେ ଯିଏ ଦେଖୁଛି ସେ ବୋହୁ ବୋଲି ଚାଲି ଯାଉଛି। ସେତେବେଳେ ମୁଁ ଡାକୁଛି ବାବୁ, ମୋତେ କିଛି ଭିକ୍ଷା ଦିଅ। ସେତେବେଳେ ତାଙ୍କ ବାଟରେ ସେ ଚାଲି ଯାଉଛନ୍ତି। ଅନ୍ଧୁଣୀ, ଆପଣ କେତେ ବାପା ବୋଲି ଡାକିବ? ମୋତେ ଥରଟିଏ ବାପା ବୋଲି ଡାକ। ତୁ ପାଞ୍ଚ ଦଶ ଟଙ୍କା ପାଇଁ ତୁ ବାବୁ ବାବୁ ହେଇ ଶହେ ଥର ଡାକୁଛୁ। ମୋତେ ଥରଟିଏ ବାପା ବୋଲି ଡାକ, ମୁଁ ତତେ ଶହେ ଟଙ୍କା ଦେବି। କହିଲେ ବାବୁ ଆପଣ ମୋତେ ଶହେ ଟଙ୍କା ଦେବେ? ହଁ ସତ କହୁଛନ୍ତି ବାବୁ? ମୁଁ ଅନ୍ଧୁଣୀ ବୋଲି ଆପଣ ମୋତେ ଠକି ଦେବେନି ନା? କିଛି ଖାଇନି ବାବୁ। ନାଇଁ ରେ ମା, ମୁଁ ତତେ ଠକିବିନି। ଏଇ ବାବା ଧବଳେଶ୍ୱରଙ୍କ ନାଁରେ ମୁଁ ଶପଥ କରୁଛି। ମୋତେ ଥରଟିଏ ବାପା ବୋଲି ଡାକ, ମୁଁ ତତେ ଶହେ ଟଙ୍କା ଦେବି, ନିଶ୍ଚୟ ଦେବି। ଡାକ ମା, ମୋତେ ଥରଟିଏ ବୋଲି ବାପା ବୋଲି ଡାକ। ଡାକ ରେ ମା। ବାବୁ ମେଢା ବୁଲିବା ସରିଗଲା ବାବୁ, ଏବେ ଦେଖିବି
ଆପଣ କଥାଟା କେତେ ସତ ହଉଛି? ମୁଁ ଦିନେ କାଳେ ମନ୍ଦିର ଯାଇନି, ଠାକୁରଙ୍କୁ କିଛି ବି ମାଗିନି। ସତରେ ଯଦି ଆ ପଥ ଠାକୁର ମଣିଷ କଥା ଶୁଣୁଥିଲେ ତାହେଲେ ମୁଁ ମୋ ଶାରୀକି ଫେରିପାଇ ବାବୁ। ଶାରୀ? ହଁ ବାବୁ, ମୋ ଭଉଣୀ ଦଶ ଦିନ ହେଲା କୁଆଡେ ଚାଲି ଯାଇଛି, ମୁଁ ତାକୁ ପହଞ୍ଚି ପହଞ୍ଚି ପାଉନି ବାବୁ। ମୋ ଭଉଣୀକୁ ମୁଁ ବହୁତ ଭଲ ପାଏ ବାବୁ, ଦେବା କେମିତି ଶାସ୍ତି ପାଇ।